ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ତୁମର ତ ଗଣିତ ପରୀକ୍ଷା ତ ସରିଲାଣି, ଗଣିତ ପରୀକ୍ଷା ଦେଇକି ଆସିଛ, କାହାର କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଏବଂ ତା ସହିତ କହି ରଖୁଛି, ଯାହାର ବି ଯାହା ଯେମିତି ହେଇଛି ତାକୁ ଉତ୍ତର ଖୋଜିବା ପାଇଁ ସମୟ ନଷ୍ଟ କରନି, କି ଚିନ୍ତା କରିକି କି ଭାବିକି ସମୟ ନଷ୍ଟ କରନି। ଆଉ ଯେତିକି ମାର୍କ ତୁମେ ଭାବୁଛ ଗଣିତରେ ଆଉ 10-15 ମାର୍କ ଅଧିକା ରଖିଥାନ୍ତ, ଯେଉଁଟାକି କମିଯାଇଛି ତୁମର ସେ ପରୀକ୍ଷା ଦେଇକି ଆସିଲା ପରେ ତୁମମାନେ ଜାଣିପାରୁଥିବ। ତେଣୁକରି ସେ ମାର୍କକୁ କେମିତି ଅଲଗା ସବଜେକ୍ଟରେ ଆଡ଼ଜଷ୍ଟ କରିବ, ସେଥିପାଇଁ ସାହିତ୍ୟ ପ୍ରିପାରେସନରେ ଲାଗି ପଡ଼। ବୁଝିପାରୁଛ ନାହିଁ, ଯାହା ବି ଗଣିତ 10-15 ମାର୍କ କମିଛି, ତୁମେ ଚେଷ୍ଟା କର ସାହିତ୍ୟରେ ତାକୁ ଆଡ଼ଜଷ୍ଟ କରିବ ବୋଲି। ତେଣୁକରି ସାହିତ୍ୟ ଭଲ ଭାବରେ ପ୍ରିପାରେସନ କର, ଯେମିତିକି ମ୍ୟାଥର 4ଟି ସେଟ୍, ତା ସହିତ ଏମସିକ୍ୟୁ କୋଶ୍ଚିନ୍ ଡିସ୍କସନ୍ ହେଇଥିଲା, ଆଉ ସର୍ଟ କୋଶ୍ଚିନ୍ ସବୁ ସିଲେକ୍ଟିଭ ସର୍ଟ କୋଶ୍ଚିନ୍ ଦିଆଯାଇଥିଲା, ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦିଆଯାଇଥିଲା। ସେମିତି ମଧ୍ୟ ସାହିତ୍ୟର ପ୍ରିପାରେସନ ହେବ, ଗଣିତରେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିଥିଲା। ତେଣୁକରି ତୁମେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣେଇବ ପିଏମ୍ ଟ୍ୟୁଟୋରିଆଲ ତୁମ ପାଇଁ ପରୀକ୍ଷା କେମିତି ଭଲ କରିବ, ସେଥିପାଇଁ ତୁମମାନଙ୍କୁ ବହୁତ ପରିଶ୍ରମ କରୁଛି। ତେଣୁକରି ତୁମମାନଙ୍କର ସପୋର୍ଟ ଦରକାର। କିଛି ମାନେ କହୁଛନ୍ତି ଫେକ୍ କୋଶ୍ଚିନ୍, ଏ କୋଶ୍ଚିନ୍ ପିଲା, ତୁମମାନଙ୍କୁ କେବଳ ମୁଁ ସେଟ୍ କୋଶ୍ଚିନ୍ ହିଁ ଡିସ୍କସନ୍ କରୁଛି, ଆଉ କିଛି ନୁହଁ। କୋଶ୍ଚିନ୍ କେବେ ଗୋଟେ ଫେକ୍ ହେଇପାରେ ନା, କୋଶ୍ଚିନ୍ କେବେ ହେଲେ ଗୋଟେ ଫେକ୍ ହେଇପାରେ ନା, ଇଏ ଗୋଟେ କୋଶ୍ଚିନ୍, ତୁମେ ଏଇଟାକୁ ଗୋଟେ ପ୍ରଶ୍ନପତ୍ର ବୋଲି ଭାବିକି ଅଭ୍ୟାସ କରିବ, ନୁହେଁ କି ଏଇଟା ବୋର୍ଡ଼ର ଓରିଜିନାଲ୍ କୋଶ୍ଚିନ୍। ବୁଝିପାରୁଛ ନା ନାହିଁ, ଏଇଟା ଗୋଟେ ତୁମ ପାଇଁ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରୁଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ତୁମର ଆସିବ, ତୁମ ପ୍ରିପାରେସନ୍ ଏଇ ଟାଇପ୍ର ହେବ ବୋଲି। କିନ୍ତୁ ବହୁତ ପିଲା ଭାବୁଛନ୍ତି ଯେ ଏଇଟା ଓରିଜିନାଲ୍ କୋଶ୍ଚିନ୍ ନୁହଁ, ଫେକ୍ କୋଶ୍ଚିନ୍। ବୁଝିପାରୁଛ ନା, ସେମିତି କିଛି ନାହିଁ, ଏଇଟା ଗୋଟେ ସେଟ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ କରୁଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ପ୍ରଥମେ ପର୍ଯ୍ୟାୟରେ କ'ଣ କରିବା ନା, ସାହିତ୍ୟର ଯେଉଁ ସେଟ୍ ଏ ରହିଛି ସବଜେକ୍ଟିଭ, ତାର ଯିବା ଦେଖିବା କେମିତି କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ଆଉ ତୁମ ପ୍ରିପାରେସନ କେଉଁ ଭଳିଆ କରିବ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା କେଉଁ ଟାଇପ୍ର କ'ଣ ଲଙ୍ଗ କୋଶ୍ଚିନ୍ ଆସୁଛି। ଦେଖ ସବଜେକ୍ଟିଭରେ ତୁମର 30 ମାର୍କର ପ୍ରଶ୍ନ ଆସିବ, ଦେଖିଦେବା ପିଲେ। 1 ନମ୍ବର ପ୍ରଶ୍ନ ପଡ଼ୁଛି, ପ୍ରାୟ 100ଟି ଶବ୍ଦର ଉତ୍ତର ଲେଖିବ, କେତୋଟି 100ଟି ଶବ୍ଦର ଉତ୍ତର ଲେଖିବ। ଗୋଟିଏ ଗଦ୍ୟ ବିଭାଗରୁ ପଡ଼ିଥିବ, ଗଦ୍ୟ ବିଭାଗର ଅର୍ରେ ସେଇ ଗଦ୍ୟ ବିଭାଗର କୋଶ୍ଚିନ୍ ଆସିଥିବ, ଏଇ 2ଟି ଭିତରୁ ତୁମେ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ବୁଝିପାରୁଛ ନାହିଁ, ଯେତେବେଳେ ବି ଦୀର୍ଘ ଉତ୍ତର ମୂଳକ ଲେଖିବ ସେତେବେଳେ ପ୍ରଥମେ କ'ଣ କରି ଲେଖିବ, କବି ପରିଚୟ। ପିଲା ଦେଖ, କବି ପରିଚୟ ପାଇଁ ମୁଁ ତୁମକୁ ଗୋଟେ ସୁନ୍ଦର ପଂକ୍ତି କହୁଛି, ତାକୁ ତୁମେ ଲେଖିପାରିବ କୋଟେସନ୍ ଆକାରରେ। ଯେମିତିକି ଗଦ୍ୟ ପାଇଁ ଆଗ କହି ରଖୁଛି, ଦେଖ ଗଦ୍ୟରେ କ'ଣ ଲେଖିବ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣଙ୍କ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ବୁଝିପାରୁଛନ୍ତି, ତାଙ୍କ ରଚିତ ଏଇ ଏଇ ପ୍ରବନ୍ଧ ଭିତରୁ ଏଇ ପ୍ରବନ୍ଧଟି ଏଇଥିରୁ ଆସିଅଛି, ଲେଖିକି ତାପରେ ଯାହା ଲେଖିବା କଥା ଲେଖିବ, ଦେଖିବ ଗୋଟେ ଇମ୍ପ୍ରେସନ୍ ମାର୍କ ତୁମର ଭଲ ଆସିବ। ବୁଝିପାରୁଛ ନାହିଁ, ଆଉ ଥରେ କହି ରଖୁଛୁ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା, ବା ଲେଖନୀ ଚାଳନ ଦ୍ୱାରା ଯାହା ଲେଖିବ, ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଅମକ ଅମକ ପ୍ରାବନ୍ଧ ସେ ରଚନା କରିଛନ୍ତି, ତାଙ୍କ ଭିତରୁ ଏଇ ପ୍ରବନ୍ଧରୁ ଏଇ ପ୍ରବନ୍ଧଟି ଆସିଅଛି। ବୁଝିପାରୁଛଟି, ଏଇଟାକୁ ତୁମେ ଲେଖିପାରିବ। ଜାଣିପାରିଲା ପିଲେ, ତା ମାନେ ଗୋଟେ ଗଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତା ଅର୍ରେ ସେଇ ଗଦ୍ୟର ଗୋଟେ ଆସିବ। ତାପରେ ପିଲେ ଦେଖ ପଦ୍ୟ, ତାପରେ କ'ଣ ଥିବ ବୋଲେ, ପଦ୍ୟର ଗୋଟେ ଲଙ୍ଗ କୋଶ୍ଚିନ୍, ତା ଅର୍ରେ ସେଇ ପଦ୍ୟ, ମାନେ ସେଇ ପଦ୍ୟ ମାନେ ଅଲଗା ବିଷୟରେ ଗୋଟେ ପଦ୍ୟ ଆସିଥିବ, ପଦ୍ୟ ଅର୍ରେ ହିଁ ପଦ୍ୟ ଆସିଥିବ। ଯେମିତିକି ଏଠି ପଡ଼ୁଛି, ରାମଚନ୍ଦ୍ର ଲଙ୍କା ଯାତ୍ରା ଅନୁକୂଳ ପ୍ରୟାସ ବର୍ଣ୍ଣନା କର, କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ। ସେମିତି ବେଲେ ପଦ୍ୟ ପାଇଁ ଗୋଟେ କହି ରଖୁଛି, ଶୁଣ, ପଦ୍ୟ ପାଇଁ କ'ଣ ଲେଖିବ, ସେମିତି ଷ୍ଟାର୍ଟିଂ କରିବ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେ ଜଣ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ କାନ୍ତ କମନୀୟ ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ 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 ପ୍ରବନ୍ଧ କ'ଣ କବିତା ମଧ୍ୟରୁ ଏଇଥିରୁ ଏଇ ଇଏଟା ଆସିଅଛି। ବୁଝିପାରୁଛଟି, ଏମିତି ତୁମେ ଲେଖିଲେ ଭଲ ମାର୍କ ମିଳିବ, ଇମ୍ପ୍ରେସନ୍ ମାର୍କ ତୁମକୁ ଭଲ ମିଳିଯିବ। ବୁଝିପାରିଲ, ଆଉ ଥରେ କହି ରଖୁଛି, ଦେଖ ଓଡ଼ିଆ ସାହିତ୍ୟ କାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳନୀ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ କାନ୍ତ କମନୀୟ ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ଇଏରୁ ଆସିଅଛି, ତାଙ୍କ ଏଇଟା ଲେଖି ତାପରେ ଯାହା ଲେଖିବା କଥା ଲେଖିବ। ବୁଝିପାରିଲ ପିଲାମାନେ, ଏମିତି ତୁମେ ପ୍ରିପାରେସନ୍ ହେଇପାରିବ ଲଙ୍ଗ କୋଶ୍ଚିନ୍ ପାଇଁ। ଲଙ୍ଗ କୋଶ୍ଚିନ୍ ଦେଖିଲ, ତାପରେ ପିଲା ଦେଖିଦିଅ ଆସୁଛି କ'ଣ, ପ୍ରବନ୍ଧ ଲେଖିବ, ଯେଉଁଟାକି ରଚନା। ବୁଝିପାରୁଛଟି, ରଚନାରେ ପିଲା ଦେଖ, ଆମର ଯେତିକ ଋତୁ ରହିଛି, ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ତିନିଟାକ ଋତୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ, ତା ସହିତ ବସନ୍ତ ଋତୁ। ବୁଝିପାରୁଛ, ଋତୁରାଜ ବସନ୍ତକୁ ଭୁଲିବ ନାହିଁ, ତାକୁ ମଧ୍ୟ ପ୍ରିପାରେସନ୍ ହେଇକି ଯିବ। ତାପରେ ପିଲା ଦେଖ ବାୟୁ ପ୍ରଦୂଷଣ, କ'ଣ ପିଲେ ବାୟୁ ପ୍ରଦୂଷଣ, ପିଲା ଦେଖ ଓଡ଼ିଆରେ ଏସ ଲେଖିବା ବହୁତ ସହଜ, ଉପକ୍ରମ ଦେବ କିଛି ଲେଖିବ। ତାପରେ ପ୍ରାକୃତିକ ପରିବେଶ, ବର୍ଷା ଋତୁ ସମୟରେ ପ୍ରାକୃତିକ ପରିବେଶଟା କେମିତି ଦେଖାଯାଏ, ଆକାଶ ମେଘଛନ୍ନ ଥାଏ, ଚାରିଆଡ଼େ ଜଳ ପରିପୂର୍ଣ୍ଣ ଥାଏ, ତାପରେ ଯାହା ଯେ ଲେଖିବା କଥା ସବୁ ଲେଖିବ, ନଈରେ ଏତେ ପାଣି ଥାଏ, ଇଏ ଥାଏ, ସେମିତି ସବୁ ଲେଖିବ। ଆଉ ମଧ୍ୟ ବର୍ଷା ଋତୁ ଯୋଗୁଁ ନଈ ବଢ଼ି ଇଏ ହୋଇଥାଏ,
ଜନଜୀବନ କେମିତି ଥାଏ ସେତେବେଳେ ବୁଝିପାରୁଛ ଟି, ତାପରେ ଉପସଂହାର ଲେଖିବ ବୁଝିପାରୁଛ, ଯେଉଁ ଯେଉଁ ହାଇଲାଇଟ୍ସ ପଏଣ୍ଟ ଦେଇଛି ତାକୁ ବେସ୍ କରି ରଚନା ଲେଖିବାକୁ ଚେଷ୍ଟା କରିବ। କେତେ ଶବ୍ଦ ମଧ୍ୟରେ 200ଟି ଶବ୍ଦରେ ଲେଖିବ। ତାପରେ ଦେଖ ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଉପକ୍ରମ ଲେଖିବ। ଜୀବନ ବଞ୍ଚିବା ପାଇଁ ବାୟୁ ହେଉଛି କ'ଣ ନିହାତି ଅତ୍ୟାବଶ୍ୟକ ଜିନିଷ। ବାୟୁ ବାୟୁର କେଉଁ କେଉଁ ଉପାଦାନ ରହିଛି କ'ଣ ରହିଛି ତାପରେ ସେ କରିକି ତାହା ଲେଖିବ। ତା'ର କାରଣ ଲେଖିବ, ତାପରେ ତା'ର ନିରାକରଣ ପାଇଁ ପଦକ୍ଷେପ, ବାୟୁ ପ୍ରଦୂଷଣ କାରଣ କ'ଣ ଲେଖିବ, ନିରାକରଣ କିପରି କରାଯାଇପାରିବ, ତାପରେ ଉପସଂହାର ବୁଝି ହେଉଛି। ତାପରେ ତ ଗ୍ରାମ ଉନ୍ନୟନ ଦେଇଛି ଉପକ୍ରମ ଆବଶ୍ୟକତା ସରକାରୀ ପଦକ୍ଷେପ। ମୋ ମତରେ ତ ଏଇ ଦୁଇଟା ରଚନାକୁ ତୁମେ ଏମିତି ରଚନା ପଡ଼ିଛି, ତ ଗୋଟେ ଆଗ ଭଲ ରଚନାକୁ ତୁମେ ଚଏସ୍ କରିବ ଯେଉଁଟାକି ତୁମେ ଲେଖିପାରିବ ବୁଝିପାରିଲ। ତାପରେ ପିଲେ ଦେଖ 2 ନମ୍ବର ଜାଣିପାରିଲ, ରଚନା ରଚନା ଅର୍ରେ କିଛି ଆସିବନି, 3ଟା ରଚନା ପଡ଼ିଥିବ, ଯାହା ବେଲେ ତୁମେ ଗୋଟେ ରଚନା ଲେଖିବାକୁ ପଡ଼ିବ ବୁଝିହେଉଛି। ସେହି ହିସାବରେ ତୁମେ କ'ଣ କରିବ, ପ୍ରିପାରେସନ୍ କରିବ ରଚନାଟାଏ, ଯାହା ବେଲେ ତୁମେ ପରୀକ୍ଷାରେ ଲେଖିବ ବୁଝିପାରିଲ। ତାପରେ ଦେଖିଥ ପିଲେ 3 ନମ୍ବର ଆସୁଛି କ'ଣ ନା ଅନୁଚ୍ଛେଦ। 3 ନମ୍ବର କ'ଣ ଆସୁଛି ପିଲେ, ଅନୁଚ୍ଛେଦ। ମୁଁ ଭାବୁଛି 3 ନମ୍ବର ଯେଉଁ ଅନୁଚ୍ଛେଦ ଆସୁଛି, ଅନୁଚ୍ଛେଦ କ'ଣ କରିବ ନା ଅନୁଚ୍ଛେଦ ପିଲେ ପିଲେ 5 ମାର୍କର ଆସିବ। ଏଠି 10 ମାର୍କ ଅଛି, 10 ମାର୍କର ଅନୁଚ୍ଛେଦ ଆସିବନି। କେତେ ମାର୍କର ଆସିବ, 5 ମାର୍କର ଆସିବ ବୁଝିପାରୁଛ ଟି। ଅନୁଚ୍ଛେଦ କରିବ, ଅନୁଚ୍ଛେଦ ସହିତ ଆଉ କ'ଣ ପଡ଼ୁଛି ଦେଖ, ଦେଖିପାରିଲେ ପିଲେ ଅନୁଚ୍ଛେଦ ଦିଆଯାଇଥିବ, ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ପଢ଼ିକି ତାପରେ କରିବ। ଦେଖିଲ ଯେଉଁ 3 ନମ୍ବର ମାର୍କରେ ଆମର କ'ଣ ଆସୁଛି, ଅନୁଚ୍ଛେଦ ଆସୁଛି ପିଲେ। ପ୍ରାୟ ପିଲାଙ୍କର ସମୟ ଅଣ୍ଟେ ନାହିଁ, ତେଣୁକରି ସମୟଟାକୁ ସଦୁପଯୋଗ କରିବାକୁ ଶିଖ ପରୀକ୍ଷାରେ। ଇଂଲିଶରେ ମଧ୍ୟ ବହୁତ ପିଲାଙ୍କର ସମୟ ଅଟି ନଥିଲା ବୋଲି ଆଜି ମୁଁ ଯେତେବେଳେ ଗୋଟେ ଏକ୍ଜାମ୍ ସେଣ୍ଟର ଯାଇଥିଲି, ପିଲାମାନେ କଥାବାର୍ତ୍ତା ହେଉଥିଲେ କି ଗାର୍ଡିଆନ୍ମାନେ କଥାବାର୍ତ୍ତା ହେଉଥିଲେ, ଶୁଣିଲି। ଅନୁଚ୍ଛେଦ କରିବ, ଏଠି କିମ୍ବା ଲେଖାଯାଇଛି, ଏଠି ଏବଂ କ'ଣ ପିଲେ ଲେଖ, ଏଇଟା ଏବଂ। ଅନୁଚ୍ଛେଦ କରିବ 5 ମାର୍କ, ଆଉ 5 ମାର୍କ ପାଇଁ କ'ଣ କରିବ, ଗଦ୍ୟର ଗୋଟେ ଷୋଳାର୍ଥ ପଡ଼ିଥିବ, ପଦ୍ୟର ଗୋଟେ ଷୋଳାର୍ଥ ପଡ଼ିଥିବ, ଏଇଟା ଟୋଟାଲି ନଥିବ ବୁଝିପାରୁଛ, ଏଇଟା ଟୋଟାଲି ନଥିବ ବୁଝିପାରିଲ। କ'ଣ ପଡ଼ିଥିବ, ଷୋଳାର୍ଥ ପଡ଼ିଥିବ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ, ପଦ୍ୟର ଗୋଟେ କରିବ କିମ୍ବା ଗଦ୍ୟର ଗୋଟେ କରିବ ବୁଝିପାରିଲ। 3 ନମ୍ବର ପ୍ରଶ୍ନ କ'ଣ, 3 ନମ୍ବର ପ୍ରଶ୍ନରେ ପଡ଼ିଥିବ କ'ଣ, ଅନୁଚ୍ଛେଦ ପଡ଼ିଥିବ 5 ମାର୍କ, ଅନୁଚ୍ଛେଦ ସହିତ ଷୋଳାର୍ଥ ପଡ଼ିଥିବ, ଗଦ୍ୟରୁ ଗୋଟେ ପଦ୍ୟରୁ ଗୋଟେ, ତା ଭିତରୁ ଯେକୌଣସି ଗୋଟିଏ ତୁମେ କରିବ। ତାହେଲେ 3 ନମ୍ବରରେ ହେଇଗଲା ଅନୁଚ୍ଛେଦ ହେଉଛି 5 ମାର୍କ, ଷୋଳାର୍ଥ ହେଉଛି 5 ମାର୍କ, 10 ମାର୍କ, 2 ନମ୍ବରରେ ହେଉଛି କେବଳ ରଚନା, 1 ନମ୍ବରରେ ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍, 1 ନମ୍ବର ଖରେ ଯେଉଁଟା ସେଇଟା ହେଉଛି ଗୋଟେ କ'ଣ, ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ହେଇଗଲା ପିଲେ 30 ମାର୍କ। ଜାଣିପାରିଲ କେମିତି କ'ଣ କୋଶ୍ଚିନ୍ ପଡ଼ୁଛି, ସେହି ହିସାବରେ ପ୍ରିପାରେସନ୍ ହେବ। ପିଲାମାନେ ବହୁତ ପିଲାମାନେ କମେଣ୍ଟସ୍ କରୁଛନ୍ତି ଯେ ସାର୍ ଆପଣ କୋଶ୍ଚିନ୍ ଦେଇଦେଉଛନ୍ତି, କୋଶ୍ଚିନ୍ ପଢ଼ୁନି, ଇଏ କରୁନି, ମୁଁ ତୁମକୁ କ'ଣ କରୁଛି, ମାନେ ସେଇ ଟାଇପ୍ର କୋଶ୍ଚିନ୍ ହିଁ ଦେଖାଉଛି, ଆଉ ତା ଭିତରୁ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ୁଛି। ଯେମିତିକି ଇଂଲିଶରେ ମୁଁ କହିଥିଲି, ଇଅର୍ କ୍ଲାସ୍ ଟିଚର୍ ଇଅର୍ କ୍ଲାସ୍ ଟିଚର୍ ପଢ଼ିଥିଲା, ଯେଉଁମାନେ ପଢ଼ି ଯାଇଛନ୍ତି ଲେଖିଛନ୍ତି, ଆଉ ଯେଉଁମାନେ ପଢ଼ିନାହାନ୍ତି ସେ ଭାବୁଛନ୍ତି ସାର୍ଙ୍କର ପଢ଼ୁନି। ପିଲେ ବହୁତ କୋଶ୍ଚିନ୍ ପଡ଼ୁଛି, ମ୍ୟାଥ୍ରେ ମଧ୍ୟ ବହୁତ ଗୁଡ଼ିଏ MCQ କୋଶ୍ଚିନ୍ କରିଥିଲି, ମଧ୍ୟମ ମାଧ୍ୟମ ହେଉ କି ଆମର ଷୋଳଶ ସମୀକରଣ ହେଉ କି ତ୍ରିକୋଣମିତି ହେଉ, ତାର ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଥିଲା। ଆଉ ଆଜି ଗଣିତ ପରୀକ୍ଷା କେମିତି କ'ଣ ହେଇଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ମଧ୍ୟ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।